ଆଜିର ଏହି ବିଶ୍ଳେଷଣରେ ଆସନ୍ତୁ ସିଧାସଳଖ କଥା ହେବା ଓଏସ୍ଏସ୍ସିର ବିଶାଳ ଜୁନିୟର ଇଞ୍ଜିନିୟର ସିଭିଲ 2026 ନିଯୁକ୍ତି ବିଷୟରେ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ସମୁଦାୟ 606ଟି ଜେଇ ସିଭିଲ ପଦବୀ ବାହାରିଛି, ପୁରା ବମ୍ପର ଭେକେନ୍ସି। ଏହି ଆଲୋଚନାରେ ପଦବୀ ସଂଖ୍ୟା, ଜରୁରୀ ତାରିଖ, ଯୋଗ୍ୟତାଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟାରେ ଟିକିନିଖି ତଥ୍ୟ ଆମେ ଜାଣିବା। ମଜାଦାର କଥା ହେଲା, ସର୍ବାଧିକ 450ଟି ପୋଷ୍ଟ କେବଳ ପଞ୍ଚାୟତିରାଜ ବିଭାଗରେ ଅଛି, ବାକିତକ ଜଳସମ୍ପଦ ଓ ପୌର ପ୍ରଶାସନରେ। ଆଉ ଗୋଟେ ବଢ଼ିଆ ଖବର, ମୋଟ ପଦବୀରୁ 202ଟି ସିଟ୍ କେବଳ ମହିଳା ପ୍ରାର୍ଥୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷିତ। ଦରମା ମଧ୍ୟ ବହୁତ ଆକର୍ଷଣୀୟ। ଏହି ପଦବୀଗୁଡ଼ିକ ପାଇଁ ଓଆର୍ଏସ୍ପି 2017 ଅଧୀନରେ ପେ ଲେଭେଲ 9ର ବ୍ୟବସ୍ଥା ରହିଛି। ସମୟସୀମା ପ୍ରତି ନିଶ୍ଚିତ ଧ୍ୟାନ ଦେବେ। ମେ 30ରୁ ଆବେଦନ ଆରମ୍ଭ ହୋଇ ଜୁନ୍ 29ରେ ଶେଷ ହେବ। ମନେ ରଖନ୍ତୁ, ଫର୍ମ ଏବେ ଖୋଲି ନାହିଁ। ଆବେଦନ ୱିଣ୍ଡୋ ଖୋଲିବା ପୂର୍ବରୁ ନିଜର ସମସ୍ତ ପ୍ରମାଣପତ୍ର ସଂଗ୍ରହ କରିବା ପାଇଁ ଏହି ସମୟକୁ ବ୍ୟବହାର କରନ୍ତୁ। ସାଧାରଣତଃ ସିଭିଲ ଡିପ୍ଲୋମା ଆବଶ୍ୟକ, କିନ୍ତୁ ପୌର ପ୍ରଶାସନ ପଦବୀ ପାଇଁ ଆପ୍ଲାଏ କରୁଥିଲେ କମ୍ପ୍ୟୁଟର ଜ୍ଞାନ ନିହାତି ବାଧ୍ୟତାମୂଳକ ଅଟେ। ଏହା ସହିତ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ମାଧ୍ୟମରେ ଓଡ଼ିଆ ଭାଷାରେ ପାରଦର୍ଶିତା ଥିବା ଏହି ନିଯୁକ୍ତି ପାଇଁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ବୟସ ସୀମା କଥା ଉଠିଲେ ଏହି ପରୀକ୍ଷା ଦେବାକୁ ହେଲେ ବୟସ 21ରୁ 42 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସବୁଠୁ ଜରୁରୀ କଥା, ନିଜ ବୟସ 2026 ଅନୁସାରେ ନୁହେଁ, ବରଂ 1 ଜାନୁଆରୀ 2025 ସୁଦ୍ଧା ହିସାବ କରିବାକୁ ପଡ଼ିବ। ସିଲେକ୍ସନ ପ୍ରକ୍ରିୟା 3ଟି ଷ୍ଟେପ୍ରେ ହେବ। ପ୍ରଥମେ ପ୍ରିଲିମ୍ସ, ତାପରେ ମୁଖ୍ୟ ଲିଖିତ ପରୀକ୍ଷା ଆଉ ଶେଷରେ ସାର୍ଟିଫିକେଟ୍ ଯାଞ୍ଚ। ପ୍ରିଲିମ୍ସ କେବଳ ଗୋଟେ ସ୍କ୍ରିନିଂ ଟେଷ୍ଟ, କିନ୍ତୁ ଫାଇନାଲ ସିଲେକ୍ସନ ପାଇଁ 200 ମାର୍କର ଟେକ୍ନିକାଲ ମେନ୍ସ ପରୀକ୍ଷା ହିଁ ସବୁଠୁ ନିର୍ଣ୍ଣାୟକ। ପ୍ରିଲିମ୍ସରେ ମ୍ୟାଥ୍ ଆଉ କମ୍ପ୍ୟୁଟର ଭଳି ବିଷୟ ଅଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଥର ଓଡ଼ିଶା ଜିକେ ଆଦୌ ନାହିଁ। ଏକ୍ଜାମ୍ ଓଡ଼ିଆ କିମ୍ବା ଇଂରାଜୀରେ ଦେଇପାରିବେ, କିନ୍ତୁ ଫର୍ମ ପକାଇବା ବେଳେ ଯେଉଁ ଭାଷା ବାଛିବେ ତାହା ପରେ ଆଉ ବଦଳିବନି। ସବୁ ଆବେଦନ କେବଳ ଓଏସ୍ଏସ୍ସି ୱେବସାଇଟ୍ରେ ଅନଲାଇନ୍ ହେବ। କୌଣସି ବି ଅଫଲାଇନ୍ କାଗଜପତ୍ର ପଠାଇବା ଦରକାର ନାହିଁ। ଏବେଠାରୁ ଫଟୋ, ସିଗ୍ନେଚର, ଟିପ୍ ଚିହ୍ନ ଆଉ ଦରକାରୀ ସାର୍ଟିଫିକେଟ୍ ସବୁ ଡିଜିଟାଲ ଫର୍ମାଟ୍ରେ ପୁରା ରେଡି କରି ରଖନ୍ତୁ। ଗୋଟେ ଛୋଟ ଚେତାବନୀ, ପେମେଣ୍ଟ ବେଳେ ବ୍ରାଉଜର ଜମା ବନ୍ଦ କରିବେନି। ପେମେଣ୍ଟ କନଫର୍ମ ହେବାକୁ ବେଳେବେଳେ 3-4 ଦିନ ଲାଗିଯାଏ। ଶେଷରେ ଏଇ 5ଟି କଥା ମନେ ରଖନ୍ତୁ। ମେ 30 ତାରିଖ, 606 ପୋଷ୍ଟ, ସିଭିଲ ଡିପ୍ଲୋମା ଆଉ ଜାନୁଆରୀ 2025 କଟ୍ ଅଫ୍। ତେବେ କ'ଣ ମେ 30 ପାଇଁ ସବୁ ଡକ୍ୟୁମେଣ୍ଟସ୍ ରେଡି ଅଛି ତ? ଡେରି ନକରି ଆଜିଠୁ ହିଁ ସିଲାବସ୍ ପଢ଼ା ଆରମ୍ଭ କରିଦିଅନ୍ତୁ।